रेल कि कल ना विजु बाबू कर्मभूमि बोला केन्द्रापड़ा जिलार राजनगर निर्वाचन मंडल भितरकनिकाई निर्वाचन मंडल पाई जी प्रसिद्धि विस्थापन से मुंडाई अपख्याति निर्वाचन मंडल समस्या कथा विचार कले प्रथम मन को आसे पेठर कथा कहीं दुखरे केन्द्रापड़ार पेठ देशर द्वितीय जिओ सिंथेटिक वाल निर्माण पर चर्चा को आसी पेठ उपकूल उद्देश्य 56 गाँव 41 लक्ष लोक 50 वर्ष धरी समुद्र ज्वारर कोपरु सुरक्षा देवा 10 वर्ष पर चित्र आपण आखि सामने जिओ ट्यूटर दौड़ी नष्ट लुचाइवा को पथर पैकिंग कर जलसेचन विभाग किसी स्थान में लुचि आउ किसी स्थान में फुटिक दिशुची लक्ष्य रखा जाता है 50 वर्ष जीव मात्र 10 वर्ष भितर ता भुशुड़ी पड़ी अनेक समय निया लगिक तार अवस्था विपन्न हो जाए तेणु पेठ को सुरक्षा देवाई जो प्राचीर कर सामुद्रिक प्राचीर जो करेटिक संपूर्ण भाव से प्रोजेक्ट फेल होती लोक साय करना बर विपद को टाणी आणुच्छे तेणु सिंथेटिक परे विराटकाय पथर को ये पक जाऊँ पेठ सहित अन्न्य जीवन जीवन और जीविका को सुरक्षा देवाई राज्य सरकार आउ विकल्प परिकल्पना कर जलवायु परिवर्तन रो भयावह परिणति देखी निर्वाचन मंडल सात भया सात खंड गाँव रु पांच खंड गाँ लीन हो जाए समुद्र आरे सात भया ठारु अल्प दूर में पेंठरे भी ज्वार देखाई कोप कानपुर गाँ समुद्र भितर लीन हो जाए लोकों सुरक्षापाई सरकार चेतिले आईआईटी चेन्नईर परामर्श में जिओ सिंथेटिक वाल योजना आरंभ है 2009 जनवरी 30 रे प्रकल्प शुभ दे मुख्यमंत्री काम आरंभ है 2011 दुई वर्ष पर काम सरला केवल 565 मीटर लंबर जिओ सिंथेटिक वाल खर्च है 33,95,00,000 टंका पुणी लुणाबंध पर आहरी खर्च है 60 कोटी कहगला जिओ सिंथेटिक वाल 50 वर्ष पर सुरक्षा कवच हो ठिया हेबो हेले यार मरामति 2014 रे 5 कोटी खर्च पर एबे पुणी 10 कोटी खर्च करने को जाउछि जल संपद विभाग एपटे जिओ बंध सह लुणाबंध रे भी घोटालार गंध बारुछन्ति परिवेशविद एवं बुद्धिजीवी वर्ष ठीक भाव में गला ना जिते भल जिन आते किसी व्यवस्था जहाँफल दुर्बल हो पड़े कि एक सत्य रास्त बाट माराणा पैसा होती जिओ सिंथेटिक पैसा जा दुर्बल कम अति शक्तिशा कम नुहे समस्त देखुं कारण यहाँ जी प्रकृत कम होता तर कि विपर्य विपर्य हो 50 वर्ष ग्यारंटी आर रहा कथा वाल गोटे डिफेक्ट अच्छी जदि जिओ सिंथेटिक स्लोपिंग होता आउ टे खर्च होता है आउ क्षति पहुँचे बहुत डेरी होता सेपटे सात भाई लोक सरकार थैथान करे रोजगार पर कौन सुव्यवस्था नथिबारु राजनगर केरल को छुटी दादन खटिबा को लंबा लाइन सेमानक मध्यरु जेतिकी पुरुष नुहे ताठु अधिक महिला रहिछन्ति विशेषकर राजनगर ब्लक ओकिलपाल गुप्त पकपाटिया बनबिहारीपुर देवेंद्र नारायणपुर राजाराजेश्वरपुर चारिघरिया गोजो हातिन जुणपंगरा पर गाँ गुड़िकर लोके दादन खटिबा को जीवे बोली स्वतंत्र भाव केरल बस आसुची प्रति सप्ताह दुई थर बगपाटिया स्थित माँ पंचुबाराही मंदिर सामने लगुच बस राजनगर बीजेडी विधायक ध्रुव साहू को पाई एठारु बड़ उपलब्धि आउ कौन पारे घर टा रहिला आमे रहिबा पई किंतु मनीष बंचिबा पई खाद्यर आवश्यकता अछि खाद्यर अन्वेषण में पैसा भी आवश्यक अछि पैसा किसी इनकम आशा आम बाहर राज्य को आसा आम कथा नुह बर्तमान ओडिशा 90% पिला बेकारी आई बोलुच विकास कहले दादन आउ किसी विकास ना राजनगर में लोक बाहर काम कर आज्ञा मरी जा शब आने खोसामत करू कि शब आनी पार ना आकाश कौन अच्छी किसी ना आज एपटे विश्वप्रसिद्ध भितरकनिका हेताल बनर सबुजीवा भितर नौबिहार सहित बौला कुंभीर को पाखु देखार आकर्षण एठाक टाणी आने अनेक देशी विदेशी पर्यटकों किंतु एठार भित्तिमि विकास सरकार पक्षर से भि कि आखिदृशिया पदक्षेप निभग हुए कहवाक गले भितरकनिका को जीवाई भल रास्ता ना बेले रहा खावाई से भि भल होटेल टे भी व्यवस्था ना भितरकनिका जाऊ पिकनिक
ଆମେ ସେ ଜାଗାରେ ଦେଖୁଛୁ ଯେ କେତେ ବନ୍ୟଜନ୍ତୁ କେତେ ଦଳିତ ଭାବରେ ରହିଛନ୍ତି, କେତେ ମାରିକିରି ଖାଉଛନ୍ତି, ତାର ହିସାବ ନାହିଁ। ରାସ୍ତାରେ ଆମେ ଦେଖୁଛୁ ତା ହାଡ଼ଗଡ଼ ସବୁ ପଡ଼ୁଛି। ସେ ଜଙ୍ଗଲରେ ବୁଲିଲା ବେଳକୁ ଆମେ ଯେବେ 50ରୁ 5ଟା ଯେବେ ଦେଖିପାରୁଛୁ, ତାହେଲେ ବହୁତ କିଛି ଦେଖିପାରୁଛୁ। ରାଜନଗର ଅନେକ ଅଞ୍ଚଳରେ ନଈନାଳ ବୋହିଥିବାରୁ ଲୋକେ ଡଙ୍ଗାରେ ବିପଦପୂର୍ଣ୍ଣ ଭାବେ ନିତିଦିନ ଚାଷ କରନ୍ତି। ଗାଁ ଲୋକଙ୍କ ପାଇଁ ପୋଲ କିମ୍ବା ସବୁଦିନିଆ ରାସ୍ତା ତିଆରି ଦିଗରେ ଫେଲ୍ ମାରିଛନ୍ତି ଏଠିକାର ବିଜେଡି ବିଧାୟକ ଧ୍ରୁବ ସାହୁ। ଏଥିସହ ଡାକ୍ତରଖାନାରେ ଡାକ୍ତର ଅଭାବ ବି ଅଞ୍ଚଳର ପ୍ରମୁଖ ମୁଦ୍ଦା ହୋଇ ରହିଛି। ଉପଯୁକ୍ତ ସଚେତନତା ଏବଂ ଆବଶ୍ୟକ ଡାକ୍ତର ଅଭାବରୁ ବହୁ ଲୋକ ନକଲି ଡାକ୍ତର ବା କ୍ୱାକ୍ ଉପରେ ମଧ୍ୟ ନିର୍ଭର କରିବାର ଘଟଣା ସାମ୍ନାକୁ ଆସେ। ଡଙ୍ଗାରେ ଆପଣ ଜାଣନ୍ତୁ ଆମର 83 ପୁରୁଷ ହେଲା କେମିତି କେମିତି ରକ୍ଷା କରୁଛୁ। ଏଭଳି ଯାତାୟତ କରୁଛନ୍ତି ପିଲାମାନେ, ଯାଉଛନ୍ତି ସ୍କୁଲକୁ ଯିବାକୁ ହଇରାଣ, ଯେ ଡେଲିଭରି କ୍ୟାସ୍ ହଇରାଣ। ଆଉ ବର୍ତ୍ତମାନ ଏଠି ଥର 2 ଥର ଡଙ୍ଗା ବୁଡ଼ିଗଲା, ତଥାପି ଆମେ MLAକୁ ଜଣେଇ, ତହସିଲଦାରକୁ ଜଣେଇ, ତଥା ଜାଣୁଛନ୍ତି ହଁ ମାରିବେ ଇଲେକ୍ସନ୍ ସରିଲା ପରେ ଆଉ ନାହିଁ। ତା'ପରେ ଯଦି ନାହିଁ ଆଉ ହଁ ହେବ କରିବା, ଚେଷ୍ଟା କରିବା, ଯେଉଁ ସରକାର ଆସୁ ଇଏ ସରକାର ଆସୁ ଆମ ଭୋଟ୍ ଦିଅ, ଭୋଟ୍ ପାଇସାରିଲା ପରେ ତାଙ୍କ କଥା ତାଙ୍କର, ଆମ କଥା ଆମର। ଗୋଟା ଲୋକ, ଗୋଟା ସ୍ତ୍ରୀ ଲୋକ ପ୍ରଥମରୁ ଟ୍ରିଟମେଣ୍ଟ ହେଲେ, ଗୋଟା ଡେଲିଭରି ଲୋକ ପ୍ରଥମରୁ 10 ମାସ ଧରି ଟ୍ରିଟମେଣ୍ଟ ହେଇସାରିଲାଣି, ଦେଖିଲା ବେଳକୁ ପ୍ରସବ ବେଳକୁ ମେଡ଼ିକାଲରେ ଡାକ୍ତର ନାହିଁ, ସେ ଯିବ କେଉଁଠି ରାତି ଅଧରେ, ରାତି 12ଟା ବେଳେ ଯିବ କେଉଁଠି। ରାଜନଗରରେ ବି ମାତିଛି ମିଶନାରୀ ରାକେଟ। ଉପାନ୍ତରୁ ଏବେ ଉପକୂଳମୁହାଁ ହୋଇଛନ୍ତି ମିଶନାରୀ ରାକେଟ। ଏବେ ଏହି ରାକେଟ ସକ୍ରିୟ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ। ରଙ୍ଗଣୀ, ତାଳଚୁଆ, ବାଘମାରୀ ଏବଂ କେରୁଆପାଳ ଆଦି ପଞ୍ଚାୟତର ନିରୀହ ଲୋକଙ୍କୁ କୌଣସି ମତେ ଭୁଆଁ ବୁଲାଇ ଧର୍ମ ପରିବର୍ତ୍ତନ କରିବାକୁ ଚଳାଯାଉଛି ଉଦ୍ୟମ। ନିର୍ଭୟରେ ଚାଲିଛି ଧର୍ମାନ୍ତରୀକରଣ କାରବାର। ପ୍ରାର୍ଥନା ସଭା କରି ନିରୀହ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଛି। ଯେଉଁମାନେ ଗ୍ରହଣ କରିନାହାନ୍ତି ସେମାନଙ୍କୁ ଆକର୍ଷଣ କରିବାରେ ବ୍ୟସ୍ତ କୁଚକ୍ରୀ ଗୋଷ୍ଠୀ। ନା ପୋଲିସ କିଛି କରୁଛି, ନା ଭୋଟ ବ୍ୟାଙ୍କ ଭୟରେ ମୁହଁ ଖୋଲୁଛନ୍ତି ବିଧାୟକ। ରବିବାର ହେଉଛି ତାଙ୍କର ବଡ଼ ପ୍ରାର୍ଥନା, ଆସୁଛନ୍ତି ବୋଲି କେଇଠୁ ଭଦ୍ରକରୁ ଆସୁଛନ୍ତି, ଆମର କଟକରୁ ଆସୁଛନ୍ତି, ଭୁବନେଶ୍ୱରରୁ ବି ଆସୁଛନ୍ତି। ବକ୍ତାମାନେ ଥରେ ଆସିଥିଲେ ସବୁ ଭୁବନେଶ୍ୱରରୁ, ତାଙ୍କର ଯେତେବେଳେ ବକ୍ତା ଫକ୍ତା ଆସେ ଖୁବଜରୁ ଗୋଟେ 150 ଲୋକ ସେ ଆସନ୍ତି। ଭାଗ୍ୟଧର ପରମାଣି ଏଇ ପ୍ରାର୍ଥନା କରନ୍ତି, ସେଟା ହେଉଛି ମଞ୍ଜୁରା ବୋଲି। ତାଙ୍କର କ'ଣ ଧର୍ମ, ତାର କ'ଣ ଇଏ, ତା ବାପା ନେଇଥିଲା ସେ ତାର କ'ଣ ନେଇଛି, ସେ ମୋର ନିଜ କକା ଘରଟା ହେଲା। ମୁଁ ଯାଏ ସିଆଡ଼େ ଟିକେ ପ୍ରାର୍ଥନା କର ପଳେଇ ଆସେ, ଏହା ତ କଥା ଆଉ କ'ଣ। ମୁଁ ନିଜ କକା ଘର କି ପ୍ରାର୍ଥନା କରନ୍ତି, ଏ କି ପ୍ରାର୍ଥନା ଯୀଶୁଙ୍କର। ଲୋକେ ସମସ୍ୟାରେ ସନ୍ତୁଳି ହେଉଛନ୍ତି, ହେଲେ ବିଧାୟକ କ'ଣ କରୁଛନ୍ତି ଦେଖନ୍ତୁ। ତାକୁ ବାଟିକି ଏସବୁ ହେଲେ କଟାକଟି କରିଦେବା ହେଉନି, ମାନେ ତାକୁ ଆଉ ନେଗୋସିଏସନ୍ ପାଇଁ ନ ଡାକି ଦେଇ ସୁସ୍ମିତା ମିଶ୍ରକୁ ମାନେ ଏଗ୍ରିମେଣ୍ଟ କରିବା ଡାକି ଦିଅନ୍ତି। ଟେଣ୍ଡର ଫିକ୍ସିଂ ଜାଲରେ ଫସୁଛନ୍ତି ବିଧାୟକ ଧ୍ରୁବ ସାହୁ। ନିଜ ପଞ୍ଚାୟତରେ RI ଅଫିସ୍ କାମ ନିଜ ଅନୁଗତଙ୍କୁ ଦେବା ପାଇଁ ଟେଣ୍ଡର ଫିକ୍ସିଂ କରୁଛନ୍ତି। ଦେଖନ୍ତୁ ବିଧାୟକଙ୍କ ଭାଇରାଲ ଭିଡ଼ିଓ। ଏଇ ସୁସ୍ମିତା ମିଶ୍ରକୁ ଦେଇଦେଲେ ହେଇଗଲା, ଭଲ ହେଲା। ଆମ ନିଜ ଗାଁ କାମ ଡରିକି କେହି ପକାଉନଥିଲେ, MLA ଗାଁ ପକାଇଦେଲେ କାମ କରିହେବନି, ଏ ଲାଷ୍ଟ ଏଇଥର ତୃତୀୟ ଥର କିଏ ଗୋଟେ ପକାଇ ଦେଇଛି। ପୂର୍ବତନ ST ମେଷ୍ଟର ପ୍ରଭାସକୁ ଫୋନ୍ କରି ସୁସ୍ମିତା ମିଶ୍ରଙ୍କ ନାଁରେ ଟେଣ୍ଡର ଆଗ୍ରିମେଣ୍ଟ କରିବାକୁ କହୁଛନ୍ତି ବିଧାୟକ। ସୁସ୍ମିତାଙ୍କ ନାଁରେ ରଞ୍ଜନ ପକାଇଛନ୍ତି ଟେଣ୍ଡର, ରଞ୍ଜନ ତାଙ୍କ ନିଜ ଲୋକ। ଆଉ ଜଣେ ନିଜ ଲୋକ ହେଉଛନ୍ତି ତାଙ୍କ ପୁତୁରା ସର୍ବେଶ୍ୱର, ସେ ବି ପକାଇଛନ୍ତି ଟେଣ୍ଡର, ହେଲେ ତୃତୀୟ ଲୋକର ଟେଣ୍ଡର ବାତିଲ ପାଇଁ ଚାପ ପକାଉଛନ୍ତି ବିଧାୟକ। ଅନ୍ୟ ଏକ ଭିଡ଼ିଓରେ ଟେଣ୍ଡର କେମିତି ଫିକ୍ସିଂ ହୁଏ ତାର ବାଟ ବତାଉଛନ୍ତି ବିଧାୟକ। ବ୍ୟାକ୍ ଡେଟ୍ରେ ଚିଠି କରିବାକୁ କହୁଛନ୍ତି ବିଧାୟକ। ହେଉଛି ଟେଣ୍ଡର ପକାଇବାର 90 ଡେଜ୍ ବନ୍ଦ, ତାକୁ ଚିଠି କରିବେନି। 90 ଡେଜ୍ ଗଲା ପରେ ଭ୍ୟାଲିଡ଼, ମାନେ 90 ଡେଜ୍ରେ ଏଇ ପେପର ଏଇ ତମେ ଯେଉଁ ରେଟ୍ ପକାଇଛ ଏଇଟା ଭ୍ୟାଲିଡ଼ ଖରିଗଲା, ତ ଭ୍ୟାଲିଡ଼ ଚିଠି କରିବେ, ପକାଇଲେ 90 ଡେଜ୍ ପଳା। ତାପରେ ଯେହେତୁ 90 ଡେଜ୍ ସେ ଆସୁନି, ନେକ୍ସଟ ୱାର୍ଲଡ଼ ତମ ଗୁଡ଼ାକ ଏ ରୁମ୍ କରିଦେବେ ନା କ'ଣ। ଏଇଥିରୁ ହିଁ ଅନୁମାନ କରନ୍ତୁ ରାଜନଗରରେ କେତେ ବାଟ ଯାଇଛି ବିକାଶ। ରାଜନଗରରେ ବାରମ୍ବାର ଟେଣ୍ଡର ଫିକ୍ସିଂ ହୋଇଛି ଆମେ ଜାଣିଛନ୍ତି, ଆଉ ରାଜନଗରରେ ତ ଅଫିସର ମାନେ ନେତାଙ୍କ କଥାରେ ପରିଚାଳିତ ହେଉଛନ୍ତି, ନେତା ଯାହା କହୁଛନ୍ତି ନେତାଙ୍କ କଥାରେ ରାଜନଗରରେ କାମ ଚାଲିଛି। ସେ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟରଙ୍କୁ ଆପଣଙ୍କର କାମ ଯୋଗାଉଛନ୍ତି, ଏବଂ ଯେଉଁ କଣ୍ଟ୍ରାକ୍ଟରମାନେ
ଯେତେବେଳେ କାମ ନେଉଛନ୍ତି ସେମାନେ ସମସ୍ତ ଘଟଣା ଦଳର ଦେଖିବା ସହିତ ନିଜେ କେମିତି କ'ଣ ରୋଜଗାରକ୍ଷମ ହେବେ ସେ ବିଷୟରେ ସରକାରୀ ଅଫିସରଙ୍କ ଉପରେ ଚାପ ପକାଉଛନ୍ତି, ଏବଂ ସରକାରୀ ଅଫିସରମାନେ ବି କଣ୍ଟ୍ରାକ୍ଟରଙ୍କ ଉପରେ ଚାପ ପକାଇ ସେମାନେ ବି ନେତୃବୃନ୍ଦଙ୍କୁ ହାତରେ ରଖି ପଇସା ଆଦାୟ କରୁଛନ୍ତି। ଅପାର ସମ୍ଭାବନା ହେଲେ ଦୁର୍ନୀତି ଏବଂ ଆଗ୍ରହ ଅଭାବରୁ ରାଜନଗର ଅବହେଳିତ। ଏପରିକି ଚାଷ ଜମି ପାଇଁ ଜଳସେଚନର ସୁବିଧା କରାଇବାରେ ଫେଲ୍ ମାରିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ରାଜନଗରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ସୁଧାଂଶୁ ତ୍ରିପାଠୀ ଏବଂ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଅର୍କସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।